ଜୟ ଜଗନ୍ନାଥ। ମା ମଣିନାଗେଶ୍ୱରୀଙ୍କୁ ପ୍ରଣାମ ଜଣାଇ ମୁଁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓକୁ ସ୍ୱାଗତ କରୁଛି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସକାଳ 8ଟା ବେଳୁ ଭୁବନେଶ୍ୱରରୁ 65 କିଲୋମିଟର ଦୂର ରଣପୁରର ମଣିନାଗ ମନ୍ଦିର ଆଡ଼େ ବାହାରିଲୁ। ଏବେ ଆମେ ଖୋର୍ଦ୍ଧାରେ ପହଞ୍ଚିଛୁ। ଖୋର୍ଦ୍ଧା ନୁହଁ, ଖୋର୍ଦ୍ଧା ପାଖାପାଖି ଏରିଆ। ଏଠୁ ବରୁଣୀ ପାହାଡ଼ ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଥିଲା, ତେଣୁକରି କ୍ୟାମେରାରେ ସବୁଦିନ ପାଇଁ ବନ୍ଦ କରିବାକୁ ଚାହିଁଲେ। ଏବେ ଆମେ ଜାଁଳା ଦେଇ ରଣପୁର ଆଡ଼େ ଯାଉଛୁ। ପ୍ରାକୃତିକ ପରିବେଶ, ଶୂନଶାନ ରାସ୍ତା, ଗାଡ଼ି ମଟରର ପେମ୍ପା ନାହିଁ, କେଉଁଠି ଧାନ ଗଦା, ଗୋଟେ ଯୋଡ଼େ ଗାଡ଼ି କେଉଁଠି ଯାଉଛି କି ନାହିଁ, ଗୋରୁ ପୋଲ, କାଉଁଲି ଘର, ଦୁଇପଟେ ଜଙ୍ଗଲ, ଖୁବ୍ ଶାନ୍ତ ପରିବେଶ। କିଛି ସମୟ ପାଇଁ ଭୁବନେଶ୍ୱରର ବ୍ୟସ୍ତବହୁଳ ଜୀବନରୁ ଦୂରେଇ ଆସିଥିଲୁ, ଭଲ ଲାଗୁଥିଲା। ଏବେ ଆମେ ମଣିନାଗ ପାହାଡ଼ର ଘାଟି ଚଢ଼ୁଛୁ। ଏଇଟା ହିଁ ହେଉଛି ପ୍ରକୃତ ରୋମାଞ୍ଚ ଏଇ ଯାତ୍ରାର। ଏଇ ଘାଟି ରାସ୍ତାଟି 5 କିଲୋମିଟର ଲମ୍ବ। ମଣିନାଗ ପର୍ବତ ପୂର୍ବଘାଟ ପର୍ବତମାଳାର ଏକ ପାହାଡ଼। ପାହାଡ଼ର ଗୋଟିଏ ପାଖରେ ହିଁ ସାପ ଭଳିଆ ଅଙ୍କା ବଙ୍କା ହୋଇ ରାସ୍ତା ତିଆରି ହୋଇଛି। ଆଗରୁ ରାସ୍ତା ନଥିଲା, ଏବେ 2-3 ବର୍ଷ ହେଲା ହୋଇଛି। ଇଲେକ୍ଟ୍ରିଫିକେସନ୍ ମଧ୍ୟ ହୋଇଗଲାଣି। ଆଗରୁ ଲୋକ ପାଦ ଚଲା ଆବଡ଼ା ଖାବୁଡ଼ିଆ ପଥୁରିଆ ରାସ୍ତା ଦେଇ ମଣିନାଗ ପାହାଡ଼କୁ ଯାଉଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ। ପୂଜାରୀ ସବୁଦିନ ଯାଇପାରିଲେନି ବୋଲି କେଉଁ ଯୁଗରୁ ମାଆଙ୍କର ଆଦେଶ କ୍ରମେ ପାହାଡ଼ ତଳେ ଆଉ ଗୋଟିଏ ମନ୍ଦିର ତିଆରି ହୋଇଥିଲା, ତାକୁ ତଳମଣିନାଗ ବୋଲି କହନ୍ତି। ଏଇ ପାହାଡ଼ର ଉଚ୍ଚଟା 3000 ଫୁଟ। ପାହାଡ଼ର ମଥାନ ଉପରେ ମନ୍ଦିରଟି ହୋଇଛି। ଦେଖନ୍ତୁ ରାସ୍ତା କେମିତି ହଠାତ୍ ବୁଲି ଯାଉଛି। ଦକ୍ଷ ଡ୍ରାଇଭର ନହେଲେ ଏ ରାସ୍ତାରେ 4 ଚକିଆ ନେଇ ଆସିବା ଠିକ୍ ନୁହଁ, 2 ଚକିଆ ପାଇଁ ଠିକ୍ ଅଛି। ପାହାଡ଼ ତଳେ 4 ଚକିଆ ଗାଡ଼ି ସବୁ ଧରି ଡ୍ରାଇଭରମାନେ ଠିଆ ହୋଇଛନ୍ତି, ସେମାନେ ଦକ୍ଷ। ସେମାନେ କିଛି ପଇସା ନେଇ ଆପଣଙ୍କୁ ପାହାଡ଼ ଉପରକୁ ନେଇଯିବେ ଏବଂ ଆଣି ତଳେ ଛାଡ଼ିଦେବେ। ଏଠି ସବୁ ପାହାଡ଼ ଧସିଛି ବୋଧେ, ବର୍ଷା ଦିନେ ଏଠି ପାହାଡ଼ ଧସେ ବୋଲି ଶୁଣିଥିଲି। ଏଠାକୁ ଆସିବାକୁ ହେଲେ ଅକ୍ଟୋବରରୁ ଫେବୃଆରୀ ମାସ ଯାଏଁ ଖୁବ୍ ଭଲ ସମୟ। ଖରାଦିନେ ଆସିଲେ ଏଠି ଖରାର ତାତି ପ୍ରବଳ କାଟେ, ପାହାଡ଼ ମୁଣ୍ଡିଆ ନା। ଆମେ ଉପରକୁ ଉପରକୁ ଉଠିଯାଉଥିଲୁ, ଲାଗୁଥିଲା ଯେମିତି ଆକାଶକୁ ଚିରି ଉପରକୁ ଉଠୁଛୁ। ମଝିରେ ମଝିରେ ରଣପୁର ସହର ଦୃଶ୍ୟ ଦେଖାଯାଉଥିଲା। ଆମେ ଯେତେ ଉପରକୁ ଉଠୁଥିଲୁ ରଣପୁର ସହର ଆମଠୁ ସେତେ ଦୂରେଇ ଯାଉଥିଲା ଆଉ ଛୋଟ ହୋଇଯାଉଥିଲା। ଏଇ ଯେଉଁ ଘାଟି ରାସ୍ତାର 2-3ଟା ବୁଲାଣି ଭାରି ବିପଦପୂର୍ଣ୍ଣ। ଏ ଦେଖନ୍ତୁ ଗୋଟେ ସାପ ଭଳିଆ କିନ୍ତୁ ବୁଲି ଯାଇଛି। ଆପଣମାନେ ବି ଦେଖିପାରୁଥିବେ ଆମେ କେତେ ଉପରକୁ ଉଠିଲୁଣି। ମଝିରେ ମଝିରେ ପୂର୍ବଘାଟ ପର୍ବତମାଳାର ଅନ୍ୟାନ୍ୟ ପାହାଡ଼ ସବୁ ଦେଖାଯାଉଥିଲା, ଦୂରରୁ ଖୁବ୍ ମନଲୋଭା ଥିଲା। ଆପଣ ତ ଏବେ କ୍ୟାମେରା ଦେଇ ଦେଖୁଛନ୍ତି, ଖାଲି ଆଖିରେ ଦେଖିଲେ, ନିଜେ ଆସିକି ଦେଖିଲେ ଆପଣ ନିଜେ ଭାବିବେ କେତେ ସୁନ୍ଦର ଜାଗା ଇଏ। ଭୁବନେଶ୍ୱର ଏତେ ପାଖରେ ଏତେ ସୁନ୍ଦର ଜାଗା ଅଛି। ଏଠୁ 4 କିଲୋମିଟର ଦୂର ଗୋପାଳପୁରର ମୋ ଘର, କିନ୍ତୁ ମୁଁ ଏଠୁ କେବେ ଆସିପାରିନଥିଲି। ରାସ୍ତା ତିଆରି ହୋଇଛି ଶୁଣି ମୁଁ ଏଠିକି ଆସିଛି। ଏଠି ବୋଧେ ଗଧିଆ ବାହାରନ୍ତି ନା କ'ଣ, ପଥର କାନ୍ଥରେ ଗଧିଆ ଚିତ୍ର ଆମେ ଦେଖିଲୁ, କିନ୍ତୁ କୌଣସି ଜୀବନ୍ତ ଜନ୍ତୁ ଆମେ ଦେଖିପାରିଲୁନି, କେବଳ ମାଙ୍କଡ଼ ଛଡ଼ା। ଦୁଇପଟେ ସବୁଜିମା, ମଝିରେ ମଝିରେ କଟା ପାହାଡ଼, ଆକାଶରେ ବାଦଲ, ମେଘୁଆ ପାଗ,
ଥିର ଥିର ପବନ, ବହୁତ ଭଲ ଲାଗୁଥିଲା। ମୁଁ ତ କାର୍ର ଡାହାଣ ପଟ ସାଇଡ଼୍ରେ ବସିଥିଲି, ଫଟୋଟା ସାମ୍ନାରେ ଉଠାଇ ପାରିଲିନି। ଏବେ ଆମେ ଗୋଟେ ଓସାରିଆ ଜାଗାରେ ପହଞ୍ଚିଲୁ, ଗୋଟେ ହେଲିପ୍ୟାଡ୍ ଭଳି ଜାଗା, ଗୋଟେ ହେଲିକପ୍ଟର ଆରାମସେ ଏଠି ଓହ୍ଲାଇ ପାରିବ। ଏଇଟା ପାର୍କିଂ ପାଇଁ ତିଆରି ହୋଇଛି, 20-30 ଗାଡ଼ି ତ ଆରାମସେ ରହିଯିବ। ଦେଖନ୍ତୁ କେତେ ଓସାରିଆ ଜାଗା, ଏ ଜାଗାଟାକୁ ଚିନ୍ତା କରି କରାହେଇଛି। ଯେଉଁ ଡାହାଣ ପଟ ରାସ୍ତାଟା, ଏଇଟା ମନ୍ଦିରକୁ ଯାଇଛି, ମନ୍ଦିର ପର୍ଯ୍ୟନ୍ତ ଗାଡ଼ି ଯାଉଛି। ମୁଁ ଆପଣଙ୍କୁ ଏବେ ଏକଦମ ଧାରକୁ ଯାଇ ସେପଟର ସବୁ ଦୃଶ୍ୟ ଦେଖାଇବି, ଆସନ୍ତୁ ଯିବା। ପଛରେ କାର୍ ରହିଗଲା, ମୁଁ ଚାଲି ଚାଲି ଯାଉଛି। ମୁଁ ଏବେ ଆସି ପାହାଡ଼ର ଏକଦମ ଧାରରେ ଠିଆ ହେଇଛି, ତଳୁ ଯେମିତି ପାହାଡ଼ ମୁଣ୍ଡିଆଟା ଉଙ୍କିବାନିକି ମୋତେ ଚାହୁଁଛି, ତା ପଛକୁ ପାହାଡ଼। ଏ ସୌନ୍ଦର୍ଯ୍ୟକୁ ମୁଁ ବର୍ଣ୍ଣନା କରିପାରିବିନି। ଆପଣ ଯଦି କେବେ ହିମାଳୟ ଯାଇଥିବେ, ସେଇଭଳିଆ ଅନୁଭୂତି ଆପଣଙ୍କୁ ଲାଗିବ। ହିମାଳୟରେ ମଧ୍ୟ ଏମିତିଆ, ଖାଲି ପାହାଡ଼ ପାହାଡ଼ ପାହାଡ଼, ପଛକୁ ପଛ ପାହାଡ଼, ଆଉ ତଳେ ସବୁ ଛୋଟ ଛୋଟ ଘର, ନଈ ନାଳ ଦେଖାଯାଉଥାଏ। ଏବେ ଆସନ୍ତୁ ଆମେ ଗାଡ଼ିରେ ବସି ମନ୍ଦିରକୁ ଯିବା। ଏଇଟା ହେଉଛି ମନ୍ଦିରର ପାହାଚ, ମୁଁ ତ ଗଣିପାରିଲିନି, ଆପଣମାନେ ଗଣିବେ। ଉଠିବାରେ କିଛି ଅସୁବିଧା ନାହିଁ, ଆରାମସେ ଉଠିପାରିବେ। ମନ୍ଦିର ଦେଖାଗଲାଣି, ପାହାଚର ଦୁଇ ପଟେ ଘାସ ଆଖିକି ଖୁବ ସୁନ୍ଦର ଲାଗୁଥିଲା, ଧଇଁଷ ବି ଲାଗୁନଥିଲା। ଆରାମସେ ଆମେ ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚାଲିଥିଲୁ। ଆପଣମାନେ କେବେ ଆସନ୍ତୁ ନା, ଆମେ ବାହାରକୁ ଯାଉଛେ, ଆମ ଓଡ଼ିଶା ଭିତରେ ଏତେ ସୁନ୍ଦର ଜାଗା ଅଛି, ଭୁବନେଶ୍ୱରଠୁ ଏତେ ପାଖରେ, ଜମା 2 ଘଣ୍ଟାର ବାଟ। 8 ବେଳେ ବାହାରିଲୁ, 10 ବେଳେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଲୁ। ଏଇଟା ହେଉଛି ମନ୍ଦିରର ସିଂହଦ୍ୱାର, ଦୁଇପଟେ 2 ସିଂହ ବସିଛନ୍ତି, ଆଉ ଏଇଟା ହେଉଛି ମନ୍ଦିରର କବାଟ, ପ୍ରାୟ ସବୁବେଳେ ବନ୍ଦ ଥାଏ। ଭିତରେ 3 ମୂର୍ତ୍ତି ବସିଥିଲେ, ଅନ୍ଧାର ଥିଲା, ସ୍ପଷ୍ଟ ଦେଖାଯାଉନଥିଲା, ତଥାପି ଚେଷ୍ଟା କରୁଥିଲି କ୍ୟାମେରାରେ ଫଟୋ ଉଠାଇବା ପାଇଁ। ଠିକରେ ଫୋକସ୍ ହେଉନଥିଲା, ଦେଖିବା ଅନ୍ୟପଟେ କ'ଣ ଅଛି ସବୁ। ଇଏ ହେଉଛନ୍ତି ମୋ ହଜବ୍ୟାଣ୍ଡ, ମୁଣ୍ଡିଆ ମାରୁଛନ୍ତି, ଇଏ ହେଉଛି ଆମର ଡ୍ରାଇଭର। ଏବେ 3 ମୂର୍ତ୍ତିଙ୍କ ଫଟୋ ଟିକେ ଦେଖାଗଲା, 3 ମୂର୍ତ୍ତି ଟିକେ କ୍ଲିଅର ଥିଲା, 3 ପଥର ଉପରେ ମୂର୍ତ୍ତି ଖୋଦି ହୋଇଛନ୍ତି। କୁହାଯାଏ ଏଇ 3 ମୂର୍ତ୍ତିଙ୍କ ତଳେ, 32 ଫୁଟ ତଳେ ଅସଲ ପଣ୍ଡାଙ୍କ ମୂର୍ତ୍ତି ଅଛନ୍ତି। ଆଉ ସେଠି ଗୋଟେ ଚକା ପଥର ବି ଅଛି, ଯାହା ଉପରେ ବସି ଅଚ୍ୟୁତାନନ୍ଦ ତାଙ୍କ ମାଳିକା ଲେଖିଥିଲେ। ଏବେ ଆସନ୍ତୁ ମନ୍ଦିର ପରିକ୍ରମା କରିବା। ମନ୍ଦିର ପଛପଟୁ ରଣପୁର ସହରର ଜଗନ୍ନାଥ ମନ୍ଦିର ଦେଖାଯାଉଥିଲା। ଏ ଦେଖନ୍ତୁ ଏଇଟା ଜଗନ୍ନାଥ ମନ୍ଦିର, ଆଉ ରାଣପଟେ ଗୋଟେ ପାଣି ଟ୍ୟାଙ୍କି ଦେଖାଯାଉଛି, ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ପାଖରେ ତାର ରାଜବାଟି। ଆପଣ ଭାବିପାରୁଥିବେ ଆମେ କେତେ ଉପରେ ଅଛୁ,
ଘର ମନ୍ଦିର କେଡ଼େ ଛୋଟ ଦେଖାଯାଉଛି। ଏଇ ଜାଗାଟା ଟିକେ ସରୁଆ, ଏଠି ଗୋଟେ କ'ଣ ଗଛ ଅଛି କେ ଜାଣି, ତାକୁ ଚୁଡ଼ି ପିନ୍ଧା ହେଇଥିଲା, ବୋଧେ ପୂଜା ହେଉଥିବ କି କ'ଣ। ଏଇ ଦେଖନ୍ତୁ, ଯୁଆଡ଼େ ଚାହିଁଲେ ମୋତେ କାହିଁ ସେଇ ପାହାଡ଼ଟି ଦେଖାଯାଉଥିଲା। ଏଇଟା ହେଉଛି ଚଲା ରାସ୍ତା, ଯେଉଁ ପଟେ ଦେଇ ଆଗରୁ ପୂଜକ ଏବଂ ଇଚ୍ଛୁକ ବ୍ୟକ୍ତିମାନେ ଉପରକୁ ଆସୁଥିଲେ। ଏବେ ରାସ୍ତା ହୋଇଗଲା ପରେ ସବୁ ସୁବିଧା ହୋଇଯାଇଛି, ଲୋକମାନେ ବଣଭୋଜି କରିବାକୁ ମଧ୍ୟ ଏଠିକି ଆସନ୍ତି। ଏପଟେ ବି ରଣପୁର ସହର ଦେଖାଯାଉଥିଲା। ଏଇଟା ହେଉଛି ସେ ପାହାଚ, ଆଉ ଏଠି ଗୋଟେ କୁଣ୍ଡ ଭଳି ଗୋଟେ କ'ଣ ହେଇଛି, ହୁଏତ ସେଠି ପାଣି ଜମା କରି ରଖିବାର ବ୍ୟବସ୍ଥା ହେଇଥିଲା, କିମ୍ବା ମାଆଙ୍କର ଗାଧୁଆ ପାଣି ରହୁଥିଲା। ଏଇଠୁ ଖସି ପଡ଼ିବାର ଚାନ୍ସ ଅଛି ବୋଲି ଗୋଟେ ବାଡ଼ ଦିଆହେଇଛି। ମନ୍ଦିର ଅପେକ୍ଷା ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଲୋକ ଟିକେ ଆସନ୍ତି। ଆମେ ଏବେ ପାହାଚରେ ଓହ୍ଲାଇ ତଳକୁ ଯାଉଛୁ। କୁହାଯାଏ ଏଠି କୁଆଡ଼େ ଖୁଆନଳୀ ପାହାଡ଼ ଦେଖାଯାଏ। ସେଇଟା ହଉଛି ଆପଣଙ୍କର ଆମର ଧୂଆନଳୀ ପାହାଡ଼। ବେଟବର ବନ୍ଧ ଟିକେ ପାଣିଟା ପୁରା ସେଇଠି କେମିତି ଦୃଶ୍ୟ ଟିକେ ଛାଇ ହେଇଯାଇଛି, ପାଣିଟା ପୁରା ଆଉ ଟିକେ ପରେ ଦୃଶ୍ୟ ବନ୍ଧ ଦେଇକି ଯିବେ ଧୂଆନଳୀ, ବେଟବର ଖିଲାମୁଣ୍ଡା ଦେଇକି ଯିବେ ସିଆଡ଼େ ଚାଟିନାଧର ସବୁ। ଆଉ ଖିଲାମୁଣ୍ଡା ଠୁ ଆମର ଧୂଆନଳୀ ଆଗ ଆସିବ ଖିଲାମୁଣ୍ଡା, ତାପରେ ଶଙ୍ଖଯୋଡ଼ି, ତାପରେ ଚାକୁଣାଧର, ବେତୁଲି ସବୁ ପୁରା କଥା ଯିବେ ବାଣପୁରରେ ବାହାରି ମାନେ ଖିଲାମୁଣ୍ଡା ଦେଇକି ଗଲେ ଖିଲାମୁଣ୍ଡା ବଢିଆ ବାଟ ତ। ଆଚ୍ଛା ଆଚ୍ଛା, ଏପଟେ ଗଲେ ପାଖ ପଡିବ ନା ଆମର ବାଲୁଗଞ୍ଜ ଦେଇଗଲେ ପାଖ ପଡିବ? ଏପଟେ ଟିକେ ପାଖ ପଡିବ, ଏପଟେ ଆପଣ ଦେଖିକି ସବୁ ଯିବେ। ଆଚ୍ଛା ଖିଲାମୁଣ୍ଡା ଦେଖିବେ, ସେଠୁ ମାଳ ତାରିଣୀ ଦେଖିବେ। ହଁ ମାଳ ତାରିଣୀ କଥା ମୁଁ କହୁଛି, ଧୂଆନଳୀ ମାଳ ତାରିଣୀ ମାଳ ତାରିଣୀ ଦେଖିବେ, ସେଠୁ ବିରଜାଇ ଦେଖିବେ, ଦେଖିକି ତାପରେ ଯିବେ ଦେଖିବେ ସେଠି ବାଣପୁର ଯାଇ ଭଗବତୀ ଦେଖିକି ବାହାରିବେ ବାଲୁଗଞ୍ଜ। ଆଚ୍ଛା ଆଚ୍ଛା, ହଁ ନାଇଁ ମୁଁ ଶୁଣିଥିଲି ଏଠି ଧୂଆନଳୀ ପାହାଡ ଦେଖାଯାଏ ବୋଲିକିରି, ତାହେଲେ ଏପଟେ ବି ବାଟ ଅଛି ନା, ଖିଲାମୁଣ୍ଡା ଦେଇକି ବାଟ ଅଛି। ଆଚ୍ଛା ଆଚ୍ଛା, ଏବେ ଆମେ ଘାଟି ତଳକୁ ଓହ୍ଲଉଥିଲୁ, ଗାଡ଼ିର ଗତି ମନ୍ଥର ଥିଲା। ଆମେ ଯାଇ ତଳ ମଣିନାଗ ମନ୍ଦିରରେ ପହଞ୍ଚିବୁ, ଦର୍ଶନ କରିବା। ବହୁତ ସୁନ୍ଦର ଅନୁଭୂତି ଥିଲା, ପରେ ପାଗ ମଧ୍ୟ ଭଲ ଥିଲା, ସୁଲସୁଲିଆ ପବନ, ଅଳ୍ପ ଅଳ୍ପ ଖରା, ଛାଡ଼ି ଆସିବାକୁ ମନ ହେଉନଥିଲା।
ସ୍ଥଳ ମଣିନାଗ ମନ୍ଦିରରେ ପହଞ୍ଚିଲୁ। ଆସନ୍ତୁ ମନ୍ଦିରକୁ ଯିବା, ଏଠି ମଧ୍ୟ ମନ୍ଦିର ବନ୍ଦ ଅଛି, ପ୍ରାୟ 11 ବାଜିଲାଣି। ମନ୍ଦିରର କବାଟ ଖୋଲିବାକୁ କେହି ନଥିଲେ, ତେଣୁ ଏଇ ଜାଲି ବାଟ ଦେଇ ମାଆଙ୍କୁ ଦର୍ଶନ କଲୁ। ଛୋଟ ମନ୍ଦିରଟିଏ, ସୁନ୍ଦର ମୂର୍ତ୍ତି। ଭିଡ଼ିଓଟି କେମିତି ଲାଗିଲା ଜଣେଇବେ, ଲାଇକ୍ ଶେୟାର ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।